ସୋରୋଡ଼ା ପଞ୍ଚାୟତ ସମିତି ଗୃହଠାରେ ଏକ ସ୍ୱତନ୍ତ୍ର ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଥିଲା ଉକ୍ତ ବୈଠକ ବ୍ଲକ ଅଧ୍ୟକ୍ଷା ସାଇବାଣୀ ମଲ୍ଲିକଙ୍କ ପୌରହିତ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ ବ୍ଲକ ଉପାଧ୍ୟକ୍ଷ ଅମୂଲ୍ୟ ସାହୁ ଜିଲ୍ଲା ପରିଷଦ ସମରେନ୍ଦ୍ର ସାହୁ ପ୍ରଫୁଲ୍ଲ ମହାକୁଡ଼ ରାମ ସବର ସାଇବାଣୀ ମଲ୍ଲିକ ସରପଞ୍ଚ ତ୍ରିଲୋଚନ ସାହୁ ରଶ୍ମିତା ଆଚାର୍ଯ୍ୟ ସମିତି ସଭ୍ୟ ଭାସ୍କର ଦଳବେହେରଙ୍କ ସମେତ ଛବିଶ ପଞ୍ଚାୟତର ବହୁ ସମିତି ସଭ୍ୟ ଓ ସଭ୍ୟା ଏବଂ ସରପଞ୍ଚ ଯୋଗ ଦେଇଥିଲେ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୀମାଞ୍ଚଳ ମଣ୍ଡଳ ସମସ୍ତ ଜନପ୍ରତିନିଧି ଓ ଅନ୍ୟ ବିଭାଗରୁ ଆସିଥିବା ଅଧିକାରୀଙ୍କୁ ସ୍ୱାଗତ ଜଣାଇବା ସହ ବୈଠକ କେବଳ ପାନୀୟ ଜଳ ଯୋଗାଣ ଓ ପରିମଳ ଉପରେ ଆଲୋଚନା ସକାଶେ ଅନୁରୋଧ କରିଥିଲେ ପଞ୍ଚାୟତ ହ୍ୱାରୀ ଜଳ ଯୋଗାଣ ଓ ପରିମଳ ଉପରେ ଆଲୋଚନା ହୋଇଥିବା ବେଳେ ସ୍ଥାନୀୟ ଗ୍ରାମ୍ୟ ଜଳ ଓ ପରିମଳ ସହକାରୀ ଯନ୍ତ୍ରୀ କେ ପ୍ରସାଦ ପାତ୍ର କନିଷ୍ଠ ଯନ୍ତ୍ରୀ ଗୁରୁଦେବ ଗୌଡ଼ ପରିମଳ ଉପରେ ବିସ୍ତୃତ ଆଲୋଚନା କରିଥିଲେ ଏବଂ ପରିଶେଷରେ ଭଞ୍ଜନଗରରୁ ଆସିଥିବା ଗ୍ରାମ୍ୟ ଜଳ ଓ ପରିମଳ ବିଭାଗର ବରିଷ୍ଣ ଯନ୍ତ୍ରୀ ନିହାର ରଞ୍ଜନ ସ୍ୱାଇଁ ଏହି ବ୍ଲକରେ ଆଗାମୀ ଦିନରେ ହେବାକୁ ଥିବା ଜଳ ଯୋଗାଣ ଓ ପରିମଳ ଏବଂ ମେଗା ଜଳ ଯୋଗାଣ ନାମରେ ମହାନଦୀରୁ କିପରି ପାଣି ଆସି ଗଞ୍ଜାମ ଜିଲ୍ଲାର ଏଗାର ଗୋଟି ବ୍ଲକ୍କୁ ଯୋଗାଇବ ସେନେଇ ମୁଖ୍ୟମନ୍ତ୍ରୀ ଏହି ପ୍ରକଳ୍ପକୁ ଅଠରଶହ କୋଟି ମଞ୍ଜୁରୀ କରିଥିବା ସହ ଆଗାମୀ ଦୁଇହଜାର ଚବିଶ ସୁଦ୍ଧା ଘରେ ଘରେ ପାଇପ୍ ଯୋଗେ पाणी जगाबा जो प्रतश्रुती मानवर मुख्यमंत्री आम्ही दे कार्यकरी देखावले बैठक समस्त अधिकारी जनप्रतिनिधी ब्लक अतिरिक्त गोष्टी उनयन अधिकारी संजीवरा सेनापती धन्यवाद अर्पण लाइव